4 ବର୍ଷର ଅପେକ୍ଷା ପରେ ଶୂନ୍ୟକୂଳ ପୂରିଲା। ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ କଟକର ନିସନ୍ତାନ ଦମ୍ପତିଙ୍କୁ ପୋଷ୍ୟ କନ୍ୟା ସନ୍ତାନ ପ୍ରଦାନ କରିଛନ୍ତି। ଝିଅକୁ ପାଇ ଏହି ଦମ୍ପତି ଖୁସିରେ ବିଭୋର ହୋଇଛନ୍ତି। ସନ୍ତାନକୁ ଛାଡ଼ି ଏହି ଦମ୍ପତିଙ୍କୁ ଭଗବାନ ସବୁ ଦେଇଛନ୍ତି। ସନ୍ତାନଟିଏ ପାଇବା ପାଇଁ ସେମାନେ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ଅନୁସନ୍ଧାନ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନିକଟରେ ଅନ୍ଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ। 4 ବର୍ଷ ଅପେକ୍ଷା ପରେ ସେମାନଙ୍କ ଆଶା ପୂରଣ ହୋଇଛି। ରାୟଗଡ଼ାର ଏସ୍ଏଏ ସଂସ୍ଥା ଦ୍ୱାରା ଲାଳନ ପାଳନ ହେଉଥିବା ତଥା ଗୁଡ଼ାରୀ ମେଡିକାଲରୁ ଉଦ୍ଧାର ହୋଇଥିବା 6 ମାସର କନ୍ୟା ସନ୍ତାନକୁ ମିଳିଛି ନୂଆ ପରିଚୟ। ଏହି କନ୍ୟା ସନ୍ତାନକୁ ହସ୍ତାନ୍ତର ସମୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀ, ପ୍ରତାପ କୁମାର ଦାସ, ନିରାକାର ପାଢ଼ୀ, ଆଇନ ପରାମର୍ଶ ଅଧିକାରୀ କୈଳାସ ଚନ୍ଦ୍ର ପାଳ ପ୍ରମୁଖ ଉପସ୍ଥିତ ଥିଲେ। ଆକ୍ଚୁଆଲି ଲାଷ୍ଟ 4 ଇୟର୍ସ ହେଲାଣି ଆମେ ଆପ୍ଲାଏ କରିଥିଲୁ। ଆଫ୍ଟର 4 ଇୟର୍ସ ଆମକୁ ମାନେ ଆଜି ଫାଇନାଲି ଖୁସିଟା ମିଳିଛି। ସେଟା କେବଳ ସରମାନଙ୍କ ଇଏରୁ, କାହିଁକି ଆମର ଆହୁରି ଥିଲା, କିନ୍ତୁ ସରମାନ ଆମକୁ ଆଗରୁ ହିଁ ଆମକୁ ଇନଫର୍ମ କଲେ କି ନାଇଁ ଆପଣଙ୍କ ପାଇଁ ହେଇଗଲାଣି, ଆପଣମାନେ ଆସିକି ନିଅନ୍ତୁ କହିବାରୁ ହିଁ ଆମେ ଆସିକି ହେଲାଣି। ଆଉ ସବୁ ପେପର୍ ୱାର୍କରେ ବି ଆଉ ସବୁ ପ୍ରକାର ସେ ଆମକୁ କୋପରେଟ୍ କରୁଛନ୍ତି। କୌଣସି ଆମକୁ ହଇରାଣ ହେବାକୁ ପଡ଼ିନି କି କିଛି ନାହିଁ। ଭାବିଥିଲୁ କି ଆମେ କଟକରେ ଆସୁଛୁ, ରାୟଗଡ଼ାରେ କେମିତି କରିବୁ କ'ଣ କରିବୁ ଭାବୁଥିଲୁ, କିନ୍ତୁ ସାର୍ମାନେ ସବୁଥିରେ ହେଲ୍ପ କରୁଛନ୍ତି। ମାନେ ଲିଗାଲ୍ ୱାର୍କସରୁ ନେଇକି ସବୁ ଜିନିଷରେ କୌଣସି ପ୍ରକାର ଆମକୁ ଅସୁବିଧା ହେଇନି। ଆମେ ସତରେ ଆଜି ବହୁତ ଖୁସି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମ ପୋର୍ଟାଲ୍ ଆସିଛି, କେୟାର ପୋର୍ଟାଲ୍, ଯେଉଁଠି ପିଲାମାନଙ୍କ ଆମର କାରା ପୋର୍ଟାଲ୍ ଆସିଛି, ଯେଉଁଠି ପିଲାମାନଙ୍କ ଆଡ଼ପ୍ସନ୍ ହେଇପାରୁଛି। ତ ଆଜି ଜିଲ୍ଲାରେ 3ତୀୟ ପିଲା ଆସିଛି ଯାହାଙ୍କର ପୋଷ୍ଟର ପ୍ୟାରେଣ୍ଟସ୍ ମାନେ ଆଡ଼ପ୍ସନ୍ କରୁଛନ୍ତି। ଆଜି ତାଙ୍କୁ ପ୍ରି ଆଡ଼ପ୍ସନ୍ ପୋଷ୍ଟର ଟିକେ ହେଇଛି କି 2 ମାସ ପରେ ତାଙ୍କର ଆଡ଼ପ୍ଟେସନ୍ ଫାଇନାଲ୍ ହେବ। ତ ବହୁତ ଖୁସିର କଥା।